କ'ଣ କମ୍ ଥିଲା ମୋ ପାଖରେ ତୁ ମୋତେ ଠକିଦେଲୁ। କ'ଣ କମ୍ ଥିଲା ମୋ ପାଖରେ ତୁ ମୋତେ ଠକିଦେଲୁ। କିଛି ସପନ ଦେଖେଇକି ତୁ ତାକୁ ଅଧାରୁ ଭାଙ୍ଗିଦେଲୁ। ଭାବୁଥିଲି ତୁ ମୋ ଦୁନିଆ, ତୁ ଛାଇ ପରିକା ମୋ ପଛରେ ରହିବୁ। ଭାବୁଥିଲି ତୁ ମୋ ଦୁନିଆ, ତୁ ଛାଇ ପରିକା ମୋ ପଛରେ ରହିବୁ। ମୋ ଖୁସିରେ ଖୁସି, ମୋ ଦୁଃଖରେ କାନ୍ଦିବୁ। ହେଲେ ତୁ ତ କିଛି ଅଲଗା ଥିଲୁ। ମୋତେ ପାଇକି ବି ତୁ ଆଉ କାହାକୁ ଚାହୁଁଥିଲୁ। ଦେଖ ଧନ, ସମୟ ସବୁବେଳେ ସମାନ ନଥାଏ। ଆଜି ଯିଏ ପାଖରେ ଅଛି, କାଲି ସେ ପାଖରେ ନଥାଏ। ତୁ ସିନା ଧୋକା ଦେଇଛୁ, ମୁଁ କିନ୍ତୁ ଧୋକା ଦେବିନି। ଧନ, ତୋ ପରିକା ତଳକୁ ଖସିବିନି। ମୋ ଧନ, ମୁଁ ତୋତେ ଭଲ ପାଉଛି। ତୋ ସାଙ୍ଗରେ ବଞ୍ଚିବି ରାଣ ଖାଇଛି। ତୋ ଖୁସି ଯଦି ମୁଁ ନୁହଁ, ମୁଁ ଆଉ ତୋର କୋଉ କାମକୁ ନୁହଁ। ଯେତିକି ଭଲ ପାଇବା ଦେଇଛୁ ସେଥିରେ ମୁଁ ଖୁସି ହେଇଯାଇଛି। ଆଜି ତୋ ଖୁସି ପାଇଁ ମୁଁ ମୋ ନିଜକୁ ମାରି ଦଉଛି।